କିଛି ସ୍ମୃତି ରହିଯାଏ କିନ୍ତୁ ମଣିଷ ଚାଲିଯାଏ। ଆଜିର ବ୍ଲଗ୍ଟି ସେହି ସ୍ମୃତିକୁ ସମର୍ପିତ। ହାଏ ହ୍ୟାଲୋ, ମୁଁ ଆପଣମାନଙ୍କୁ ସସ୍ମିତା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ସକାଳେ ଆମେ ଗାଧୋଇ ପାଧୋଇ ରେଡ଼ି ହୋଇ ବାହାରି ପଡ଼ିଥିଲୁ ମାମୁଁ ଘର ଯିବା ପାଇଁ, କାରଣ ଆଜି ଥିଲା ଆଈର ଶ୍ରାଦ୍ଧ। ଆଉ ଅଜା କାଲି ଆସି କହିକି ଯାଇଥିଲେ କାଲି ଆଈର ଶ୍ରାଦ୍ଧ ଯିବ, ସେଥିପାଇଁ ଆମେ ସକାଳେ ଆଜି ରେଡ଼ି ହୋଇ ବାହାରି ପଡ଼ିଥିଲୁ। ଆଉ କିଛି ସମୟ ପରେ ମଧ୍ୟ ଆମେ ଆସି ମାମୁଁ ଘରେ ପହଞ୍ଚି ଯାଇଥିଲୁ। ପ୍ରଥମେ ହନୁମାନଙ୍କ ଦର୍ଶନ କରିଥିଲୁ। ମାମୁଁ ଘରେ ପହଞ୍ଚି ଆଈର କଥା ତ ବହୁତ ମନେ ପଡ଼ୁଥିଲା। ଆଈ ଥିଲାବେଳେ ବହୁତ ମଜାମସ୍ତି ହେଉଥିଲା। ମୁଁ ଯେତେବେଳେ ଛୋଟ ଥିଲି ଆଈ ସବୁବେଳେ ମୋର ଚୁଟି କୁଣ୍ଡେଇ ଦେଉଥିଲା। ଆଜି ଆମ ପାଖରେ ଖାଲି ଆଈର ସ୍ମୃତି ଅଛି କିନ୍ତୁ ଆଈ ନାହିଁ। ମୋ ଘରେ ତାପରେ ସବୁ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଆଉ ମୁଁ ଟିକେ ପଳେଇ ଯାଇଥିଲି ବାରିଆଡ଼କୁ ବୁଲିବା ପାଇଁ। ବର୍ଷା ଯୋଗୁଁ ପୁରା ବାରିପଟେ ପୁରା କାଦୁଅ ହୋଇଯାଇଥିଲା। ଆଉ ବାରିରେ ତ ବହୁତ ସୁନ୍ଦର ସୁନ୍ଦର କମଳା ଆଉ ଲେମ୍ବୁ ମଧ୍ୟ ହୋଇଥିଲା। ଆଉ ଆପଣମାନେ ତ ଜାଣିଥିବେ ମାମୁଁ ପୁଅ ଆଉ ପିଇସି ପୁଅ ମିଶିଲେ ସେ ପୁରା ଦୁନିଆଟାକୁ ଘାଣ୍ଟି ଦେବେ। ଇଏ ଦୁଇ ଜଣ ଏତେ ଦୁଷ୍ଟ ଯେ ସାଙ୍ଗେ ସାଙ୍ଗେ କ'ଣ କଲେ, ଗଛକୁ ଚଢ଼ି ଯାଇ ପିଜୁଳି ପାରିରେ ଲାଗି ପଡ଼ିଲେ। ବିଜୁଳି ପଛେ କଷି ହେଇଥାଉ, ପିଜୁଳି ପଛେ ନ ହେଇଥାଉ, ପୁରା ଗଛକୁ ହରାଇ ପାରିବାରେ ଲାଗିଗଲେ। ଆଉ କିଛି ସମୟ ପରେ ରୋଷେଇ ସରିଯାଇଥିଲା। ରୋଷେଇରେ ହେଇଥିଲା ଭାତ, ଡାଲି, ଘାଣ୍ଟ, ଖଟା। ଆଉ ତାପରେ ଆମେ ସମସ୍ତେ ମିଶିକି ଖାଇବାକୁ ବସି ଯାଇଥିଲୁ। ଖାଇବା ତ ବହୁତ ଭଲ ହୋଇଥିଲା ଆଉ ଘାଣ୍ଟ ତ ପୁରା ସୁପର ଟେଷ୍ଟି। ଆମେ ଖାଇ ପିଇ ସାରି ଘରକୁ ବାହାରିଲୁ। ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।